ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ବୃତ୍ତର ଚାପ, ଚାପାନ୍ତ ଲିଖିତ କୋଣ ଏବଂ ଚାପର ଡିଗ୍ରୀ ପରିମାପ ବିଷୟରେ ଜାଣିଛ। ଆସ ଆଜି ଜାଣିବା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେବେ ଏହି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜଟି କ'ଣ? ତେବେ ଆସ ପିଲାମାନେ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା। ଏଠାରେ ବୃତ୍ତରେ ଏସି ଏବଂ ବିଡି ପରସ୍ପରକୁ ଯଦି ଛେଦ ନ କରନ୍ତି, ତେବେ ଏଡି ଏବଂ ବିସି ପରସ୍ପରକୁ ଛେଦ କରିବେ, ଯାହାଦ୍ୱାରା ଏ ବି ଡି ସି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଉତ୍ପନ୍ନ ହେବ, ଯାହାକି ଆମ ଆଲୋଚନାର ପରିସରଭୁକ୍ତ ନୁହେଁ। ଆମକୁ ଏଠାରେ ଏ ବି ସି ଡି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ପାଇବା ପାଇଁ ହେଲେ ଏସି ଏବଂ ବିଡି ପରସ୍ପରକୁ ଛେଦ କରିବା ଆବଶ୍ୟକ। ତେବେ ଉପପାଦ୍ୟଟି ହେଲା, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ତେବେ ପିଲାମାନେ, ଏହି ଉପପାଦ୍ୟଟିକୁ ପ୍ରମାଣ କରିବା ପାଇଁ ଏଠାରେ କ'ଣ ଦିଆଯାଇଛି ଦତ୍ତ? ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏଠାରେ ପ୍ରମାଣ କରିବାକୁ ହେବ ଯେ ପ୍ରାମାଣ୍ୟ ଏମ୍ ଆଙ୍ଗେଲ୍ ଏ ପ୍ଲସ୍ ଏମ୍ ଆଙ୍ଗେଲ୍ ସି ଇକ୍ୱାଲ୍ ଟୁ 180 ଡିଗ୍ରୀ ଏବଂ ଏମ୍ ଆଙ୍ଗେଲ୍ ବି ପ୍ଲସ୍ ଏମ୍ ଆଙ୍ଗେଲ୍ ଡି ଇକ୍ୱାଲ୍ ଟୁ 180 ଡିଗ୍ରୀ। ତେବେ ଆସ ପିଲାଏ ପ୍ରମାଣଟି ଜାଣିବା। ପ୍ରମାଣ ଏ ବି ସି ଡି ଚତୁର୍ଭୁଜର ଏସି ଓ ବି ଡି କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ତେବେ ଏ ସି କର୍ଣ୍ଣର ଦୁଇ ବିପରୀତ ପାର୍ଶ୍ୱରେ ବି ଏବଂ ଡି ବିନ୍ଦୁ ଅବସ୍ଥିତ। ଏ ବି ସି ଡି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟ ଏସି ଓ ବି ଡି ପରସ୍ପରକୁ ଛେଦ କରନ୍ତି, ତେବେ ବି ଓ ଡି ବିନ୍ଦୁ ଦ୍ୱୟ ଏ ସି କର୍ଣ୍ଣର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଇମ୍ପ୍ଲାଇଜ୍ ଏ ବି ସି ଓ ଏ ଡି ସି ଦୁଇଟି ବିପରୀତ ଚାପ। ଆମେ ଜାଣୁ ଯେ ଏ ବି ସି ଚାପର ଡିଗ୍ରୀ ପରିମାପ ପ୍ଲସ୍ ଏ ଡି ସି ଚାପର ଡିଗ୍ରୀ ପରିମାପ ଇକ୍ୱାଲ୍ ଟୁ 360 ଡିଗ୍ରୀ। ଉଭୟ ପାର୍ଶ୍ୱକୁ 1/2 ଦ୍ୱାରା ଗୁଣନ କଲେ ଆମେ ପାଇବା, ଇମ୍ପ୍ଲାଇଜ୍ 1/2
ABC ଚାପର ଡିଗ୍ରୀ ପରିମାପ ପ୍ଲସ୍ 1/2 ADC ଚାପର ଡିଗ୍ରୀ ପରିମାପ ଇକ୍ୱାଲ୍ ଟୁ 1/2 ଗୁଣନ 360 ଡିଗ୍ରୀ ଇମ୍ପ୍ଲାଇଜ୍ 1/2 ABC ଚାପର ଡିଗ୍ରୀ ପରିମାପ ପ୍ଲସ୍ 1/2 ADC ଚାପର ଡିଗ୍ରୀ ପରିମାପ ଇକ୍ୱାଲ୍ ଟୁ 180 ଡିଗ୍ରୀ ଇଏ ହେଉଛି ସମୀକରଣ 1 କିନ୍ତୁ ଏମ୍ ଆଙ୍ଗେଲ୍ ADC ଇକ୍ୱାଲ୍ ଟୁ ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ଏବଂ ଏମ୍ ଆଙ୍ଗେଲ୍ ABC ଇକ୍ୱାଲ୍ ଟୁ ADC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସମୀକରଣ 1 ଦ୍ୱାରା ଇମ୍ପ୍ଲାଇଜ୍ ଏମ୍ ଆଙ୍ଗେଲ୍ ADC ପ୍ଲସ୍ ଏମ୍ ଆଙ୍ଗେଲ୍ ABC ଇକ୍ୱାଲ୍ ଟୁ ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ପ୍ଲସ୍ ADC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ଇକ୍ୱାଲ୍ ଟୁ 180 ଡିଗ୍ରୀ ଆମେ ଜାଣୁ ଯେ ଏକ ଚତୁର୍ଭୁଜର ଏମ୍ ଆଙ୍ଗେଲ୍ ଏ ପ୍ଲସ୍ ଏମ୍ ଆଙ୍ଗେଲ୍ ବି ପ୍ଲସ୍ ଏମ୍ ଆଙ୍ଗେଲ୍ ସି ପ୍ଲସ୍ ଏମ୍ ଆଙ୍ଗେଲ୍ ଡି ଇକ୍ୱାଲ୍ ଟୁ 360 ଡିଗ୍ରୀ ସୁତରାଂ ଏମ୍ ଆଙ୍ଗେଲ୍ BAD ପ୍ଲସ୍ ଏମ୍ ଆଙ୍ଗେଲ୍ BCD ଇକ୍ୱାଲ୍ ଟୁ 180 ଡିଗ୍ରୀ ତେବେ ପିଲାମାନେ ପୂର୍ବରୁ ଆମେ ଡି କୋଣ ପ୍ଲସ୍ ବି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ପାଇଥିଲେ ଏବଂ ଏବେ ପାଇଲେ ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ପ୍ରମାଣିତ ତେବେ ଆସ ପିଲାଏ ଏହି ଉପପାଦ୍ୟ ସମ୍ବନ୍ଧୀୟ ଏକ ପ୍ରଶ୍ନଟିର ସମାଧାନ କରିବା ପ୍ରଶ୍ନଟି ହେଲା ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଆଙ୍ଗେଲ୍ ଏର ପରିମାଣ 50 ଡିଗ୍ରୀ ଏବଂ ଆଙ୍ଗେଲ୍ ବିର ପରିମାଣ 120 ଡିଗ୍ରୀ ହେଲେ ଆଙ୍ଗେଲ୍ ସି ଓ ଆଙ୍ଗେଲ୍ ଡିର ଅନ୍ତର କେତେ ନିରୂପଣ କରିବା ସମାଧାନ ଯେହେତୁ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ତେଣୁ ଚତୁର୍ଭୁଜ ତେଣୁ ଏମ୍ ଆଙ୍ଗେଲ୍ ଏ ପ୍ଲସ୍ ଏମ୍ ଆଙ୍ଗେଲ୍ ସି ଇକ୍ୱାଲ୍ ଟୁ 180 ଡିଗ୍ରୀ ଇମ୍ପ୍ଲାଇଜ୍ ଆଙ୍ଗେଲ୍ ଏର ପରିମାଣ 50 ଡିଗ୍ରୀ ପ୍ଲସ୍ ଏମ୍ ଆଙ୍ଗେଲ୍ ସି ଇକ୍ୱାଲ୍ ଟୁ 180 ଡିଗ୍ରୀ ଇମ୍ପ୍ଲାଇଜ୍ ଏମ୍ ଆଙ୍ଗେଲ୍ ସି ଇକ୍ୱାଲ୍ ଟୁ 180 ଡିଗ୍ରୀ ମାଇନସ୍ 50 ଡିଗ୍ରୀ ଇକ୍ୱାଲ୍ ଟୁ 130 ଡିଗ୍ରୀ ସେହିପରି
m angle b plus m angle d equal to 180 degree implies angle b ra parimana 120 degree 120 degree plus m angle d equal to 180 degree implies m angle d equal to 180 degree minus 120 degree equal to 60 degree अतएव एठार आम एंगल सी एंगल डी रो परिमाण पाइगले तेणु एम एंगल सी माइनस एम एंगल डी इक्वल टू 130 डिग्री माइनस 60 डिग्री इक्वल टू 70 डिग्री उत्तर ପିଲାମାନେ ଆଜି ଆମେ କ'ଣ ଶିଖିଲେ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ବୋଲି ଜାଣିଲେ ତେବେ ଆଜି ପାଇଁ ଏତିକି ବାଏ ବାଏ।